कौन कौन है जी? हाँ कौन कही हाँ आसो आसोनी के रुना आसला ना खबर टिके बुझी दो किए अच्छी तार बुझी कौन कह कि कहबार ना कौन के कहती कि कह ना हाँ से सब अच्छा बणहरा सब आसते आसीना केमती कौन कौन जहाँ सब देखुच सब तुम देखुच जाच रुना आसीला टीपू जा कौन है सब किसी जान न तुम आप मत पचार ना टीपू जासीला रुना आसला कि ना सब जाणिक मत पचार कौन कारण तुम कौन किसी जान पार ना तुम सब जानुच तो सेदिन ये लाट्रिन बाल्टीटा नहीं गली झाड़ाटा माइला जोर नहीं गली नहीं ऊपर से येटा है थोई बाल्टीटा से बाल्टीटा थोई दिह कौन होगा शोई टिके सब खाली छाती छाती कौन हुए जाऊे बैठ झुआ ये पानी गिलास देलु देलु मो छाती कौन हो जाऊँ सांगे सांगे पानी गिलासटा दो टे ग्लूकोज गोल ग्लूकोज गोल कौन करिया से कौन हम कौन मु मत डाकिच कौन कौन कह कौन कौन करिया देखलु मु तो चलुथली कौन करिया किछि कहबुई करबुनी जा पागल जानछु हला से झाड़ा अंजिया भी मरण हबनी हला
ସେ ଛାଡ଼ ତା କଥା ଛାଡ଼ ଆଉ ସେ ବୋଉଟିକି ଆଉ ଏ ଡ୍ୟୁଟି ଏ ଜଗା ରଖା କରୁଥିଲୁ ଏତିକି ଆଉ କ'ଣ ମୁଁ କହିବି ଚଳଉଥିଲି ତାଙ୍କୁ। ସିଏ ତ ତାଙ୍କର ସବୁ ପଇସା ପତ୍ର ତାଙ୍କ କୋଉଠୁ ଆଣନ୍ତି ବାପ ଘରୁ ବୋଲିକିରି କହନ୍ତି ଇଏ ସେ ବାପ ଘରୁ ଦିଅନ୍ତି। ଆଣନ୍ତି ସିଏ ଝୁଅକୁ ମୁଁ ସବୁ ଦିଏ ହେଲା ସିଏ ବାପ ଘରୁ ଆଣନ୍ତିନି କାହିଁ ଆଉ ମୁଁ କ'ଣ ଏଇନା 4 ମାସ ହେଲାଣି ତାଙ୍କୁ ଚଳଉଥିଲି କି ତେଲ ଫୁଟଣ ତ ମୁଁ କିଛି ଆଣିନଥିଲି ମୋର ତ ଗାଡ଼ି ବନ୍ଦ ମୁଁ ଯିବି କୁଆଡ଼େ ତୋତେ କହୁଥିଲି ସେଉ 2ଟା ଆଣି ଦଉଥିଲି ସବୁବେଳେ ମୁଁ କ'ଣ କରିବି କୁଆଡ଼େ ଯିବି ଗାଡ଼ି ଅକାମି ସେ ସାଇକେଲ ନେଇ ଗଲାବେଳେ ମୋ ଛାତି କ'ଣ ହେଇଯାଉଥିଲା ଆଗରେ ବି 4 ଥର 5 ଥର ଅଟିକି ଅଟିକି ମୁଁ ଯାଇଛି ଆଉ କ'ଣ କରିବି ମାକୁ ନେଇକି ଯାଇଛି ବ୍ୟାଙ୍କକୁ ସାଇକେଲରେ ପେଲି ପେଲିକା ମୋତେ ନେଇକି ଯାଇଛି ଆଉ କ'ଣ ଆଉ କାହାକୁ କ'ଣ କହିବ ନା ମତେ ଖାଲି କହିବ? କୁନିକି ଟିକେ ଡାକୁନି କୁନି ଏ କୁନି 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 ପାଦଟା ଝିମଝିମ ହେଇଯାଉଛି ପାଦ କ'ଣ ଝିମଝିମ ହେଇଯାଉଛି କୋଉ ପଟ ଏଇଟା ନା ଥାଉ ଥାଉ ମୁଁ ନା ଥାଉ ମୁଁ ଟିକେ ଧରି ଦଉଛି କ'ଣ ହେଲା କିଛି ହେଇନି ଆଉ ପୁଣି ଧରିବା ଦରକାର ନାହିଁ ଥାଉ ଛାଡ଼େ ପାଦ ତୁ ଏମିତି ଘରେ ଆଉ ଗଣ୍ଡଗୋଳ କରିବୁନି ଘରେ ଆଉ କିଛି ଗଣ୍ଡଗୋଳ କରିବୁନି ଆଉ ସେ କୁନି କ'ଣ କହିବା କଥା କହିଲେ ମୁଁ କହିଦେବି ତାକୁ ଆଉ ସେ କୋଉଠି କ'ଣ କାମରେ ଅଛି କହିଦେବୁ ଆଉ ପଚାରୁଥିଲେ ବାପା ସରିଲା ମୁଁ ଯିବି ଏଥର ଆଉ କାହାକୁ କ'ଣ କହିବାର ଅଛି? ଆଉ କାହାକୁ କିଛି କହିବି ଏତିକି କହିଦେଲି ସେ ଛୁଆ କଥା ଟିକେ ତୁ ଧ୍ୟାନ ଦେଉଥିବୁ ଆଉ କ'ଣ କରିବା ଯୋଉ ଫୁଲ ତୋଳିବାକୁ ଯାଇଥିଲ ନା ଫୁଲ ତୋଳିବାକୁ ଯାଇନି ଆଉ ସବୁ କହୁଛନ୍ତି ବାଲା ସାଙ୍ଗରେ କଥାବାର୍ତ୍ତା ହେଲ ପଞ୍ଚୁଆ ପୁଅ ସାଙ୍ଗରେ ନା ମୁଁ ତ ତା ପୂର୍ବ ଦିନ ଯାଇଥିଲି ଛାତି କ'ଣ ହେଉଥିଲା ଆସିକି ବିରହର ପାଖରେ ଟିକେ ବସିଲି ଆଉ କିଛି ନାହିଁ ଆଉ ସେଦିନ ଯାଇନା କାଲି ଉପରକୁ ଯୋଉ ପାଣି ନେଇକି ଯାଇଥିଲି ଥୋଇଛି ସେଠି ଦେହ କ'ଣ ହେଇଗଲା ଶୋଇପଡ଼ିଲି ଟିକେ ପଡ଼ି ପାଡ଼ି ଯାଇନା ପଡ଼ି ବସି ପଡ଼ିଲ ବସି ପଡ଼ିଲି ପାଣି ଥୋଇଛି ଆଉ ଉଠିବାକୁ ମୋର ତା ଉପରକୁ ବଳ ପାଇଲାନି ଶୋଇପଡ଼ିଲି ତଣ୍ଟି ରୁଧି ହେଇଗଲା ଏମିତି ହେଇଛି ଟିକେ ଆଉ ଡାକ ଫାକ କାହାକୁ ଆଉ କାହିଁ ଡାକି ଆଉ କାହାର କୋଉଠି ବାକି ପାକି କ'ଣ ଥିଲା? କାଳି ପାଖରେ ଥିଲା ନା କ'ଣ କାଳି ପାନ ଖାଉଥିଲି ତା କତୁରୁ ଏଇଠି ପାନ ଡାଲା କରିଥିଲି ନା ମୋ ବାକି କୋଉଠି କାଳି ପାଖରେ ଥିଲା କେତେ ଟଙ୍କା? ଏଇ ପାନ ଖାଉଥିଲି 10, 12, 15 ଟଙ୍କା ଖଣ୍ଡେ ହେଇଥିବ ଆଗରୁ କେତେ ଦେଇଥିଲ? ଆଗରୁ ଥରେ ଗୋଟେ ପଇସା ଥିଲା 50 ଟଙ୍କା ଦେଇଥିଲି ନା ଶେଷ ଥର କେତେ ଟଙ୍କା ଦେଇଥିଲ? ଶେଷ ଥର 30 ଟଙ୍କା ଦେଇଥିଲି କେତେ ଗୋଟା ଭାଲା ଦୋକାନରେ ବାକି ଭାଲା ଦୋକାନରେ ନା ମୁଁ ତ କାଳି କତୁରୁ ପାନ ଖାଏ ନା ଆଉ ବାକି କୋଉଠି ଅଛି? ଆଉ କୋଉଠି ବାକି କରିନି ଆଉ ବିଉଟି ଔଷଧ ପଇସା ପାଇବାର ଅଛି? ହଁ ସିଏ 30 ଟଙ୍କା ମୁଁ ଏଠି ଲେଖିକି ଥୋଇଥିଲି କୋଉଠି? 580 ଟଙ୍କା ଦେଇଥାନ୍ତି 550 ଦେଇଥିଲି
ମନେ ଅଛି ହଁ ଏଇଠି ଲେଖିକି ଥୋଇଥିଲି ଦେଖୁନୁ ବାହାରିବ ଏଠୁ ବାହାରିବ ହଁ ଇଲେକ୍ଟ୍ରି ବିଲ୍ କେତେ ଥିଲା? ଇଲେକ୍ଟ୍ରି ବିଲ୍ ଦେଇ ଦେଇଥିଲି ଆଉ ଆସିନଥିଲା ବିଲ୍ ଏ ମାସରେ ଦେଇନି? ନା 700 କେତେ ଟଙ୍କା ହେଇଥିଲା ଦେଇ ଦେଇଥିଲି ଏ ମାସର ବିଲ୍? ଏ ମାସର ବିଲ୍ କଟା ହେଇନି ଅଛି କି ତଳେ ଦେଖିଛୁ ଚାଲେ ରଞ୍ଜୁ କରିବ ମୁଁ ରଖିନି ନା ବିଲ୍ ଆଇଥିଲା ମୁଁ ଦେଇଥିଲି କାଢ଼ିକି ପଇସା ଆଉ ତାପରେ ଏ ମାସର ଦେଇନଥିବ ବୋଧେ। ନା ଏ ଯୋଉ ଟିଭି ବାଲା ଆସିବ ସେ ନେବ 150 ଟଙ୍କା ଆଉ କୋଉଠି ବାକି କରିନି ଆଉ ଡେରାଇଛି ନା ସେଠୁ ମୁଁ ଯାଇ ଗଲିଣି କେତେ ମାସ ହେଲାଣି ମୁଁ ଡେରାଇସ୍ ଗଲିଣି ସାଙ୍ଗେ ସାଙ୍ଗେ ଯାଇଥିଲି ଆଉ ଟିପୁ କ'ଣ କହିବ କହୁନ ନା କିଛି କହିବି ଟିପୁ କିଛି କହିବାର ନାହିଁ। ବଞ୍ଚିଲା ବେଳେ ତ ଆସିଲାନି ଆଉ ଭଲରେ ପଦେ କଥା ହେବାକୁ ଆଉ କ'ଣ କରିବି ରୁନା ସାଙ୍ଗରେ ତା ପୂର୍ବ ଦିନ କ'ଣ ଗପୁଥିଲ? କଥା ହଉଥିଲି ପଇସା କଥା କହୁଥିଲା ମୁଁ କହିଲି ତୁ ଆସୁନୁ ପଇସା ନେଇକି ଯିବୁ କ'ଣ କରିବା ରୁନାକୁ ଦବା ପଇସା କହିଲି ବା ତମେ ଟିକେ ବୁଝି ବାଝିକି ରୁନା ଖବର ଟିକେ ନଉଥିବୁ ହେଲା ରୁନାକୁ ପଇସା ଦବା ତା ଝିଅଟା ଭଲ ପଢୁଛି କ'ଣ ପରୀକ୍ଷା ଗୋଟା ଦେଇଥାଏ ଭଲ ରେଜଲ୍ଟ ରଖିଛି ତାକୁ ଟିକେ ଦଉଥିବୁ ଧ୍ୟାନ ତା ଉପରେ ଆଉ କୋଉଠି କ'ଣ ଧ୍ୟାନ ଦେବି? ଆଉ କ'ଣ ଜାଣିଲୁ ତ ଶାରଦା କଥା ସେଇଆ ଆଉ କ'ଣ କରିବା ଆମେ ଆଉ ଏଇଭଳିଆ କଥା ଏଇ କଥା କହିବୁ ଆଉ ମୋ ଉପରେ ସବୁ କିଏ ଧ୍ୟାନ ଦେବେ? ତୋ ଉପରେ ସମସ୍ତେ ଧ୍ୟାନ ଦେବେ ଆଉ ମୁଁ ତ ଅଛି ଆଉ ଆଶୀର୍ବାଦ କରୁଛି ଆଉ କ'ଣ କରିବି ମୁଁ ସେଇ ଆଶୀର୍ବାଦରେ ଚଳିବି ତ? ଆଉ ମୋର କିଛି ଆଉ ଧନ ସମ୍ପତ୍ତି ଆଉ କାହାର କିଛି ମୋର ଦରକାର ନାହିଁ। ତୁ କ'ଣ ରୋଜଗାର କରିନୁ ତୋ ପୁଅ ଦିଟା ନାହାନ୍ତି କ'ଣ ପୁଅ ଦିଟା ରୋଜଗାର କ'ଣ କରୁଛନ୍ତି? କ'ଣ ଗୋଟେ ପୁଅ ଇଞ୍ଜିନିୟର ଅଛି ଆଚ୍ଛା ଆଉ ଗୋଟେ କ'ଣ ପଢୁଛି ଝିଅ ବା ଲେକ୍ଚର ଆଚ୍ଛା ଆଉ କରିବନି ଆଉ ଏଇ ଯୋଉ ସୁଧିକି ଟିପୁ ପୁଅ ଯିବ ସେ ସବୁ ଆସିବେନି ଆଣିବେନି ତାଙ୍କୁ ତମ ଇଚ୍ଛା ତମେ ତ ବଡ଼ ଲୋକ କଥା ତମେ ଆସିଲେ ଆସିବ ନହେଲେ ନାହିଁ ମୁଁ କ'ଣ କରିବି ନାଇଁ ସେ ଆସିବ ତାଙ୍କ ଇଚ୍ଛା ହେଲେ ଆସିବେ ନହେଲେ ଆସିବେନି ଆଉ ମୁଁ କହିଲେ କ'ଣ କିଏ ଆସିକି ସୁଧି ହେଇଯିବ ତମେ ଯଦି କହିବ ଯଦି ଆସିଲେ ଆସିଲେ ନହେଲେ ନାହିଁ ଆଉ କ'ଣ ଆଉ ତମ ଯୋଉ ପାସବୁକ୍ରେ କେତେ ପଇସା ରଖିଛ ବ୍ୟାଙ୍କରେ? ବ୍ୟାଙ୍କରେ ଅଛି 2,25,30 ଭଳିଆ ଅଛି ଆଉ ଜମା ଏତିକି? କ'ଣ ତମେ ସେଦିନରୁ ପେନସନ ପାଉଛ ଚାକିରି କରିଛ ତମେ କ'ଣ ଏମିତି ଖର୍ଚ୍ଚ କରି ପକେଇଛ? ଔଷଧ ଖାଉନି ଔଷଧ କେତେ ପଇସା ଖାଅ ମାସକୁ? ମାସକୁ ନୁହଁ ମାସକୁ 700-500 ଟଙ୍କାର ଖିଆ ହୁଏ ଆଉ ଘର ଚଳା ହୁଏ ଘର ଚଳାଇ ଆଣି ଘର ଚଳାରେ କେତେ ପଇସା ଏମିତି ଯିବ? ମୁଁ ତ 10,000 ଆଇଲେ 15 ଦିନ ଯାହା ନାହିଁ ମୋର କ'ଣ ଏଠି ଟୁକୁରା ଟୁକୁରି 15 ଦିନ 10,000 ମାସକୁ କେତେ ଯାଏ? ମାସକୁ କମ ଆଣେ ଯେବେ ପଇସା ସରିଯାଏ ନେଇକି ଆସେ ନା ଆଉ 15 ଦିନ ପଇସା ସରିଲା ପରେ ମୁଁ ରହେ 10-15 ଦିନ ପୁଣି ସେମିତି ଅପେକ୍ଷା କରିକି 10-15 ଦିନ କେମିତି ବାକି? ପଇସା ପତ୍ର କାହିଁକି ମୁଁ ରଞ୍ଜୁ କତୁରୁ ଧାର 500 ଟଙ୍କା ଆଣେ ନା ହଁ ଏମିତି 500 କୋଉଠି ଧାରରେ ଆଣିଥିବି ତାକୁ କହିବି କ'ଣ ଗୋଟେ ସମିତି କରିଛି ଯାହା ସେଠୁ ଟିକେ 500 ଟଙ୍କା ଆଣି ସେ ଆଣିଲେ କ'ଣ ସେ ଦେଇ ଦିଅନ୍ତି? ସେ ନଉଥିବେ ନା ତମର ମାସକୁ କେତେ ଯାଏ ଖର୍ଚ୍ଚ? ସିଏ ମାସକୁ ସେଇ ମୁଁ କହୁଛି 10-15 ହଜାର ଟଙ୍କା ଯାଏ ମାସକୁ? ହଁ ମୁଁ ଯଦି 15,000 ଆଣିବି ସେମିତି ପଳେଇବ ମାସେ ଖଣ୍ଡେ ଆଉ ଯଦି 10,000 ଆଣିବି 15 ଦିନ ଯାଇଥିବ ସେ ରହିଥିବ ମାସକୁ 15,000 ଯାଏ ତମର? ସେଇ କଥା ମୁଁ ପଚାରୁଛି ତମେ କେତେ ପେନସନ ପାଉଥିଲ? 18,000 ଖଣ୍ଡେ ପାଉଥିଲି ଆଉ ସବୁ ଜାଣିଛି ତାକୁ ମୁଁ ଡାକି ଏଇଠି ଖାତା ପତ୍ର ନେଖା ନେଖି ଏ ସବୁ କାର୍ଡ ଫାର୍ଡ ସବୁ ଦେଇଥିଲି ତାକୁ ବିଉଟି ସେ ସବୁ ଜାଣିଛି କୋଉ କାର୍ଡ? ATM କାର୍ଡ ସେ ପ୍ୟାନ୍ କାର୍ଡ ହରିକା ତାକୁ ସବୁ ଦେଇଥିଲି ସେଠୁ ସିଏ ଯେତେବେଳେ କଟକ ଗଲା ମତେ ସବୁ ଥୋଇ ଦେଇଗଲା କହିଲା ମୁଁ ଯାଉଛି କଟକ ଆଉ ଥୋଇ ଦେଇ ଯାଇଛି କଟକ ଗଲା ଆଉ କେତେ ପଇସା ମାଗିଲା? କଟକ ଗଲା ପଇସା ମାଗିଲା ମୁଁ କହିଲି ପଇସା ମୋ ପାଖରେ ନାହିଁ ଟଙ୍କାଟା ନଥିଲା ସେତେବେଳେ ଟଙ୍କାଟା ନଥିଲା ନହେଲେ ମୁଁ ତାକୁ 200 ଟଙ୍କା ଦେଇଥାନ୍ତି ସେ ଯାଇଥାନ୍ତେ ଏତେ ବାଟ ଯାଇଥିଲା କ'ଣ ନେଇକି ଯାଇଥିବ ନ ନେଇକି ଯାଇଥିବ ଆଉ ଚା ପିଇବ ନା ଆଉ ଆଉ କ'ଣ ଖାଇବ? ଆଉ ସେ ତମ ଇଏ ATM ପିନ୍ ନମ୍ବର କେତେ? ପିନ୍ ନମ୍ବର
ମନେ ଅଛି। ହଁ ମନେ ପକା। ନା ମୋର ମନେ ପଡୁନି। ଆଉ ସେଥିରେ ଲେଖା ହେଇଥିବ ସେ କାଗଜରେ ଲେଖା ହେଇଥିବ ଆଉ। କୋଉ କାଗଜରେ? ସେ ବ୍ୟାଗରେ ଯୋଉ କାଗଜ ଥିବ ତା ଭିତରେ ମୁଣ୍ଡାଳିଲେ ଲେଖା ହେଇଥିବ। ବିଉଟି ଜାଣିଥିବ। ବିଉଟି ପଚାରିଲେ ବି ସେ କହିବ ନାଇଁ। କହିବ। ତାକୁ ତାର ସିଏ ସବୁ ରଖିଦେଲା। ସେ ସବୁ ମାନେ ମୁଁ ତାକୁ କହିକି ସିଏ ଆସିଥିଲା। ଥରେ ମୁଁ ତାକୁ କହିଲି ବିଉଟି ଆଉ ପଇସା ଉଠେଇବାକୁ ଯାଇଥିଲୁ, ବ୍ୟାଙ୍କ ବନ୍ଦ ହେଇଗଲାଣି, ଆଉ ପଇସା ଉଠେଇ ପାରିଲୁନୁ। ସେଠୁ ଯୋଉ କୋଉ ଗୋଟେ ଦୋକାନୀ ATM ରୁ ବା ପଇସା ଉଠେଇ ହବ ନା ଉଠେଇ ହବ, ସିଏ ପଇସା ଉଠେଇ ପାରିଲାନି, ATM ରୁ ଉଠେଇ ପାରିଲାନି ସିଏ ହେଲା। କାଇଁ? ସେ ଉଠେଇ ପାରିଲାନି କଣ ଓଟା କଣ ସ୍କ୍ରାଚ ହେଇଥିଲା ନା, ଯୋଉ ସେ ATM କାର୍ଡଟା ଭାଙ୍ଗି ଯାଇଥିଲା, ଭଙ୍ଗା ATM କାର୍ଡଟା ମାନେ ଏ ପୁରୁଣା ଏକ୍ସପାୟାର ହେଇଯାଇଥିଲା ସେ ATM ଟା ହେଲା। ଆଉ ସେ ATM ଆଉ ଉଠେଇଲାନି। ଆଉ କେବେକାର କଥା? ହେଇଗଲାଣି କେତେ ମାସ ଖଣ୍ଡେ ହେଲା, ଲକଡାଉନ ପରେ ଆଉ କଣ ହେଲା। ଏଠୁ ଗଲୁ ଡେରାବିଶ ଗଲୁ, ତାକୁ ଗୋଟେ କୋଉ ଦୋକାନୀ କହିଲା, ଆସିକି କହିଲା ଜେଜ ଫୋନ ପେ ନା କଣ ଟା ଖୋଲିବାକୁ ହେଲା। ଏଠୁ ମୁଁ ତାକୁ ଦେଲି, ଖୋଲି ଗଲା। ମୁଁ ତାକୁ କହିଲି 3000 ଟଙ୍କା ଆଣିବୁ, ସେ ତାକୁ ଦେଇକି ପଇସା ନେଇକି ଆସେ। ଫୋନ ପେ ରେ କାହାକୁ ପଇସା ଦେଲା? ସେଇଠି ଦୋକାନରେ ସବୁ ଦେଇକି ପଇସା ମୁଁ ଯେତିକି ଟଙ୍କା କହେ ଦେଇକି ଆସେ। ଆଉ ଯୋଉ ସଞ୍ଜୁଆ ଦୋକାନୀ ଔଷଧ ବାଲା ତାକୁ ସେଇ ପଇସା ଦେଇକି ଆସେ। ଆଉ ସେ ଯାହା ପଇସା ପତ୍ର ସବୁଠୁ ଟିକେ ଆଣିକି ଦିଏ। ମୁଁ ତାକୁ କହିଲି, ମୁଁ କହିଲି ତୁ ଟଙ୍କାଟା କାହାକୁ ଦବୁନି, କାହାକୁ ଟଙ୍କାଟା ଦବୁନି, ତୁ ତୋର ଯାହା ଟିକେ ଆଣିକି ଖର୍ଚ୍ଚ କରୁଥିବୁ, ସେ ସେଥିରୁ 100 ଟଙ୍କା 200 ଟଙ୍କା ଏନି ଆଣି ଖର୍ଚ୍ଚ କରେ। ଆଉ ମୁଁ ଯେତେବେଳେ ଯାଏ ତା ସାଙ୍ଗରେ, ଆଉ ପଇସା ତ ଉଠେଇ ପାରେ ନା, ସେ ଦୋକାନରୁ ପଇସା ନେଇକି ଆସେ। ସେ ପଇସା ଖୁଆଇଛି ଆଉ ATM ଆଉ ଚଲେନି। ସେ ମତେ ଏଇଆ କହିକି ଦଉଥିଲା ହେଲା। ମୁଁ ତାକୁ ସେଇଆ କହିଥିଲି, ସିଏ ପଇସା ଆଣିବୁ, ମୁଁ କହିବି ଏତିକି ଟଙ୍କା ଆଣିବୁ, ମତେ ଏତିକି ଟଙ୍କା ଆଣିକି ଦବ। ସେ ତାର ଯୋଉ କୋଉ ଫୋନ ନମ୍ବର ସେଠି ରେଜିଷ୍ଟ୍ରେସନ ହେଇଥିବ? ତମର ତ ଫୋନ ଯାଇଥିଲି ନାଇଁ, ସିଏ